ମୁଁ ଶ୍ରୀମତୀ ଉର୍ମିଳା ବିନ୍ଧାଣ ରତ୍ନ ପ୍ରାଥମିକ ବିଦ୍ୟାଳୟ କୋଲା କାଶୀନଗର ବ୍ଲକ ଓଡ଼ିଶା ଶିକ୍ଷା ସଂଯୋଗ କାର୍ଯ୍ୟକ୍ରମକୁ ଆପଣମାନଙ୍କୁ ସ୍ୱାଗତ ଜଣାଉଛି। ଆଜି ଆମେ ସାହିତ୍ୟ କୁସୁମ ବହିର ଦଳପତି ପଦ ତୁମକୁ ସାଜେ ପଦ୍ୟଟି ପଢ଼ିବା। ପ୍ରଥମେ ଆମେ ପୂର୍ବ ଭାଗରେ ଦେଇଥିବା ପ୍ରଶ୍ନଗୁଡ଼ିକର ଉତ୍ତର ଆଲୋଚନା କରିବା। ପ୍ରଥମ ପ୍ରଶ୍ନ, ଦଳପତି ପଦ ତୁମକୁ ସାଜେ ପଦ୍ୟର କବିଙ୍କର ନାମ କ'ଣ? ଉତ୍ତର, ଦଳପତି ପଦ ତୁମକୁ ସାଜେ ପଦ୍ୟର କବିଙ୍କର ନାମ ଡକ୍ଟର ନଟବର ସାହୁ। ଦ୍ୱିତୀୟ ପ୍ରଶ୍ନ, ତାଙ୍କ ରଚିତ ଏକ ବହିର ନାମ ଲେଖ। ଉତ୍ତର, ତାଙ୍କ ରଚିତ ବହିର ନାମ ହେଉଛି ଅମର ବୈଜ୍ଞାନିକ ମେଘନାଦ ସାହା। ତୃତୀୟ ପ୍ରଶ୍ନ, ଚିତ୍ରଗ୍ରୀବ କିଏ? ଉତ୍ତର, ଚିତ୍ରଗ୍ରୀବ ହେଉଛନ୍ତି କପୋତରାଜ। ଚତୁର୍ଥ ପ୍ରଶ୍ନ, ହିରଣ୍ୟକ କିଏ? ଉତ୍ତର, ହିରଣ୍ୟକ ହେଉଛନ୍ତି ମୂଷିକରାଜ। ଏବେ ଆମେ ଦଳପତି ପଦ ତୁମକୁ ସାଜେ ପଦ୍ୟର ପ୍ରଥମ ପଂକ୍ତିଟି ଆବୃତ୍ତି କରିବା। ବାର ବାର ହୋଇ ଶୁଭୁଛି ଡାକ, ହିରଣ୍ୟକ ହିରଣ୍ୟକ, ମୂଷିକ ରାଜ ହେ ବନ୍ଧୁ ମୋର, ବେଗେ ଆସି ଆମ ଜୀବନ ରଖ। ଏଥିରେ ଥିବା କଠିନ ଶବ୍ଦ ଗୁଡ଼ିକ ହେଉଛି ବାର ବାର ମାନେ ବାରମ୍ବାର, ବନ୍ଧୁ ମାନେ ସାଙ୍ଗ, ବେଗେ ମାନେ ଶୀଘ୍ର। ବର୍ତ୍ତମାନ ଆମେ ଏହି ପଂକ୍ତିଟି ଆଲୋଚନା କରିବା। କପୋତରାଜାଙ୍କର ପିଲାଦିନର ସାଙ୍ଗ ହେଉଛନ୍ତି ମୂଷିକ ରାଜା ହିରଣ୍ୟକ। ଦିନେ କପୋତରାଜା ତାଙ୍କ ଦଳ ସହିତ ଶିକାରୀର ଜାଲରେ ଛନ୍ଦି ହୋଇଯାଇଛନ୍ତି। ଶିକାରୀର ଜାଲକୁ ମୁକ୍ତି ପାଇବା ପାଇଁ ସେ ତାଙ୍କ ବନ୍ଧୁ ହିରଣ୍ୟକଙ୍କ ଗର୍ତ୍ତ ନିକଟରେ ପହଞ୍ଚି ତାଙ୍କର ନାମ ଧରି ବାରମ୍ବାର ଡାକିଛନ୍ତି। କପୋତରାଜା ତାଙ୍କ ବନ୍ଧୁଙ୍କୁ ସବୁ କପୋତଙ୍କର ଜୀବନ ରକ୍ଷା ପାଇଁ ଅନୁରୋଧ କରିଛନ୍ତି। ନିଜ ବନ୍ଧୁଙ୍କ ଡାକ ଶୁଣି ମୂଷିକରାଜ ବାହାରକୁ ଆସିଛନ୍ତି। କପୋତରାଜା ଓ ତାଙ୍କର ଦଳର ଅବସ୍ଥା ଦେଖି ଆଶ୍ଚର୍ଯ୍ୟ ହୋଇଛନ୍ତି। ସେ କପୋତରାଜାଙ୍କୁ ଏପରି ଅବସ୍ଥା ଦେଖି କିପରି ହେଲା ବୋଲି ପ୍ରଶ୍ନ କରିଛନ୍ତି। ଏବେ ଆମେ ବିପରୀତ ଶବ୍ଦ ଆଲୋଚନା କରିବା। ଯେପରି ଦିନର ରାତି, ସେହିପରି ରାଜାର ରାଣୀ, ଶୀଘ୍ରର ବିଳମ୍ବ। ପ୍ରତିଶବ୍ଦ ଆଲୋଚନା କରିବା। ଫୁଲର ଯେପରି ସୁମନ ଓ ପୁଷ୍ପ, ରାଜାର ସେମିତି ମଣିମା ଓ ରାଜନ, ବନ୍ଧୁ, ମିତ ଓ ସାଙ୍ଗ। ତୁମ ପାଇଁ କାମ। ପ୍ରଥମ ପ୍ରଶ୍ନ, ବାରମ୍ବାର କିଏ ଡାକୁଥିଲେ? ଦ୍ୱିତୀୟ ପ୍ରଶ୍ନ, ଚିତ୍ରଗ୍ରୀବ ବନ୍ଧୁ କିଏ? ତୃତୀୟ ପ୍ରଶ୍ନ, ପ୍ରକୃତ ବନ୍ଧୁ କିଏ? ଚତୁର୍ଥ ପ୍ରଶ୍ନ, ଦିନର ବିପରୀତ ଯେମିତି ରାତି, ସେହିପରି ରାଜା ଶୀଘ୍ର ବଡ଼, ଏହାର ବିପରୀତ ଶବ୍ଦ ଲେଖ। ପଞ୍ଚମ ପ୍ରଶ୍ନ, ଫୁଲର ଯେପରି ସୁମନ ଓ ପୁଷ୍ପ, ସେହିପରି ରାଜା ଓ ବନ୍ଧୁର ପ୍ରତିଶବ୍ଦ ଲେଖ। ଧନ୍ୟବାଦ।